ଓଡ଼ିଶାରେ ଡିଜିଟାଲ ଜିହାଦର ବଡ଼ ଷଡ଼ଯନ୍ତ୍ର। ବାହାର କଣ୍ଟ୍ରିରୁ କୌଣସି ପ୍ରକାର ରାକେଟ୍ ଚଲାଇବା ପାଇଁ ବି ଏ ଡିଭାଇସ୍କୁ ୟୁଜ୍ କରାଯାଇପାରିବ। ଭୁବନେଶ୍ୱରରୁ 7 ସିମ୍ ବକ୍ସ, ହଜାରେ ସିମ୍ କାର୍ଡ଼ ଜବତ। ଆତଙ୍କୀ ଲିଙ୍କ ନେଇ ପୁଲିସର ତନାଘନା। ଡିଜିଟାଲ ଜିହାଦ ପଛରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ କି? ଟେରୋରିଜିମ୍, ଯୋଉ ସାଇବର ଟେରୋରିଜିମ୍ ଆମେ କହୁଛୁ ସେଇଟା ବି ହୁଏ। ମୋଷ୍ଟ ୱାଣ୍ଟେଡ୍ ଟେରରିଷ୍ଟ ହାଫିଜ୍ ସଇଦ, ତାର ମାଷ୍ଟର ମାଇଣ୍ଡ କି? ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ମହାଦେବନଗର, ଭଡ଼ାରେ ରହୁଥିବା ସନ୍ଦିଗ୍ଧଙ୍କ ଘର ଭିତରେ ଶହ ଶହ ସଂଖ୍ୟାରେ ସିମ୍ କାର୍ଡ଼, ଆଉ ରାକ୍ରେ ଥୁଆ ହୋଇଛି 7 ସିମ୍ ବକ୍ସ, ଲାଗିଛି ଇଣ୍ଟରନେଟ୍ କନେକ୍ସନ। ଲକ୍ଷ୍ମୀସାଗର ଥାନା ପୋଲିସ, ସ୍ପେଶାଲ ସ୍କ୍ୱାଡ଼, ସାଇଣ୍ଟିଫିକ୍ ଟିମ୍ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ରେଡ୍ ଚାଲିଛି। ଏଇ ଯେଉଁ ଆପଣ ଥାର୍ଡ ଫ୍ଲୋର୍ର ଦେଖୁଛନ୍ତି, ଏଇ ମଙ୍ଗରାଜ ପଏଣ୍ଟରେ ଥିବା ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଥାର୍ଡ ଫ୍ଲୋର୍ରେ ଏଇ ଯେଉଁ ଘରେ କେଉଁଭଳି ଭାବରେ ଆତଙ୍କୀ କାର୍ଯ୍ୟକଳାପ ନେଇକି ମଧ୍ୟ ସନ୍ଦେହ କରୁଛି ପୋଲିସ। ତେବେ କ'ଣ ଏଇ ସିମ୍ ବକ୍ସ, କାହିଁକି ଓ କିଏ ବ୍ୟବହାର କରେ ଏଇ ବକ୍ସ? ସିମ୍ ବକ୍ସରେ ଏକା ସାଙ୍ଗରେ ଅନେକ ସିମ୍ କାର୍ଡ଼ ବ୍ୟବହାର ହୁଏ। ସିମ୍ ବକ୍ସ ମାଧ୍ୟମରେ ହଜାର ହଜାର ବଲ୍କ ମେସେଜ ପଠାଯାଏ। ଇଣ୍ଟରନେଟ୍ ମାଧ୍ୟମରେ ହୁଏ ଇଣ୍ଟରନ୍ୟାସନାଲ କଲ୍। କେଉଁଠାରୁ କଲ୍ ଆସୁଛି ତାର ଟେର୍ ପାଏନି ପୁଲିସ। ସାଇବର ଠକେଇର ପ୍ରମୁଖ ମାଧ୍ୟମ ସିମ୍ ବକ୍ସ, ଆତଙ୍କୀ କାର୍ଯ୍ୟକଳାପରେ ବି ବ୍ୟବହାର ହୁଏ ଏଇ ବକ୍ସ। ଇଣ୍ଟରନ୍ୟାସନାଲ କଲ୍ ମାଧ୍ୟମରେ ଭାରତ ବିରୋଧୀ ଷଡ଼ଯନ୍ତ୍ରକୁ ବ୍ୟାପକ ବି କରାଯାଏ। ଏହି ସନ୍ଦିଗ୍ଧ ଯୁବକକୁ କମିଶନରେଟ୍ ପୁଲିସ ଧରିଛି। ତା ସହିତ ଆଉ କିଏ କିଏ ଅଛନ୍ତି ତାର ତଦନ୍ତ ଚାଲିଛି। ଆବଶ୍ୟକ ହେଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସହଯୋଗ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। କଲ୍ ଇଣ୍ଟରନେଟ୍ କଲିଂକୁ କନ୍ଭର୍ଟ କରିକି ନର୍ମାଲ କଲ୍ରେ ଏ ମାଧ୍ୟମରେ କନ୍ଭର୍ଟ କରାଯାଇପାରିବ। ଆଉ ଏହାର ବହୁତ ପ୍ରକାରର ଆପ୍ଲିକେସନ୍ ରହୁଛି। ସାଇବର କ୍ରାଇମ୍ରେ ବି ଏ ଡିଭାଇସ୍ ୟୁଜ୍ କରାଯାଉଛି। ଇଭନ୍ ବାହାର କଣ୍ଟ୍ରିରୁ କୌଣସି ପ୍ରକାର ରାକେଟ୍ ଚଲାଇବା ପାଇଁ ବି ଏ ଡିଭାଇସ୍କୁ ୟୁଜ୍ କରାଯାଇପାରିବ। ଆଉ ଅନ୍ୟ ପ୍ରକାରର ଇଭନ୍ ଟେରରିଷ୍ଟ ଆକ୍ଟିଭିଟିରେ ବି ସିମ୍ ବକ୍ସକୁ ଆଗରୁ ଦେଖାଯାଇଛି କି ସିମ୍ ବକ୍ସକୁ ୟୁଜ୍ କରାଯାଇଛି। ସେ 6-7 ମାସ ହେଲା ସେ ନେଇଥିଲା, ଆଉ ସେ କହୁଥିଲା ମୁଁ ଫ୍ୟାମିଲି ଆଣିକି ରଖିବି, ଆଉ ମୋର କାମ ସବୁ ଜାଗାରେ ଇଣ୍ଡିଆରେ ଅଛି, ଭୁବନେଶ୍ୱର ଅଛି, ଆସାମ ଅଛି, କୋଲକାତା ଅଛି, ଆଉ ଏସବୁରେ କହିକି ଯାଇଥିଲା, ତାକୁ ରହୁଥିଲା। ଆଉ ତାପରେ ଯଦି ମୁଁ ଫ୍ୟାମିଲି ନ ଆଣିଲେ 2 ମାସ ପରେ ତାକୁ ମୁଁ ପଚାରିଲି ତୁ ଫ୍ୟାମିଲି କାହିଁକି ଆଣୁନୁ, ସେ କହିଲା ଫ୍ୟାମିଲି ମୁଁ ଆଣିବି, ମୁଁ କାହିଁକି ଆଣିନୁ, ନ ଆଜି ଘର ଛାଡ଼ିଦେ, ଫ୍ୟାମିଲି ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ହେଲେ ମୁଁ ତାକୁ ନେଇକି ଆସିବି। ସେ ଆଉ ସେ କଥାକୁ 2-4 ମାସ ଚାଲିଗଲା, ଏବେ ସଡ଼ନଲି ସେ ଗୋଟିଏ ଏମିତି କ୍ରାଇମ୍ କରିଛି ଆମେ ଜାଣିନୁ, ଆମେ ତାକୁ ତ ଭଡ଼ା ଦେଇ ଭଡ଼ା ଦେଇଥିଲୁ, ତାର ଆଇଡ଼ି ନେଇକରି ଏଗ୍ରିମେଣ୍ଟ କରି ଦେଇଥିଲୁ ତାକୁ 11 ମାସର। ଏହି ଘଟଣା ପରେ ଓଡ଼ିଶାରେ ଡିଜିଟାଲ ଜିହାଦର ଷଡ଼ଯନ୍ତ୍ର ଆସିଛି ସାମ୍ନାକୁ। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଭାରତରେ ଡିଜିଟାଲ ଜିହାଦ ପଛରେ ପାକ୍ ଟେରରିଷ୍ଟ ହାଫିଜ୍ ସଇଦ୍, ଖତରନାକ ଆତଙ୍କବାଦୀ ହାଫିଜ୍ର ଅଫିସରେ ଦିଆଯାଉଛି ଟ୍ରେନିଂ, ତାଲିମ ନେଉଛନ୍ତି ଆଇଏସ୍ଆଇ ଏଜେଣ୍ଟ, ଇସଲାମିକ ଷ୍ଟେଟ୍ର ପ୍ଲାନ୍କୁ କାର୍ଯ୍ୟକାରୀ କରୁଛି ଆଇଏସ୍ଆଇ, ସାଇବର ଠକେଇ ଟଙ୍କାରେ ହେଉଛି ଆତଙ୍କବାଦୀଙ୍କୁ ଫଣ୍ଡିଂ। ଏ ସିମ୍ ମାଧ୍ୟମରେ ହନିଟ୍ରାପ୍ ଠାରୁ ଆରମ୍ଭ କରି ସ୍ଲିପର ସେଲ୍, ଟେରରିଷ୍ଟ ଫଣ୍ଡିଂ ଓ ଭାରତ ବିରୋଧୀ ଅପରେସନକୁ ବି କରାଯାଉଛି। ସିମ୍ ବକ୍ସ ଇଲିଗାଲ କାମ କରନ୍ତି, ଆଉ ଏଇଥିରେ 10% ଲସ୍ ହୁଏ ସବୁ ପ୍ରୋଭାଇଡର ମାନଙ୍କର, ସେଥିପାଇଁ ଏଇଟା ଗୋଟେ ଡେଞ୍ଜରସ୍ ଜିନିଷ। ଆଉ ଏଥିରେ ଟେରୋରିଜିମ୍, ଯୋଉ ସାଇବର ଟେରୋରିଜିମ୍ ଆମେ କହୁଛୁ ସେଇଟା ବି ହୁଏ। ଡିଜିଟାଲ ଜିହାଦ ଏଥିପାଇଁ କୁହାହଉଛି ନା, ଏଇଟା ବହୁତ ଦିନ ହେଲା ଚାଲିଛି ନା, ଯୋଉ ପଇସା ଗୁଡା ଯାଉଛି ଆପଣଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି, ସେ ବ୍ୟାଙ୍କ ଆକାଉଣ୍ଟ ଗୁଡା ଏଇମାନେ କ୍ରିଏଟ କରିଥାନ୍ତି। ପୂର୍ବରୁ ଏଭଳି ଗତବର୍ଷ ଓଡ଼ିଶାରୁ 50,000 ଫେକ୍ ସିମ୍ କାର୍ଡ ଜବତ ହୋଇଥିଲା। 3 ଜଣ ଯୁବକ ବି ଗିରଫ ହୋଇଥିଲେ, ସେମାନଙ୍କ ଟେରରିଷ୍ଟ ଲିଙ୍କ ନେଇ ସନ୍ଦେହ ପଡ଼ିଥିଲା। ସେଭଳି ବିଭିନ୍ନ ସମୟରେ ଓଡ଼ିଶା ହୋଇଛି ଆତଙ୍କବାଦୀଙ୍କ ପାଇଁ ନିରାପଦ ଆଶ୍ରୟସ୍ଥଳୀ। ସିମିର 5 ଆତଙ୍କବାଦୀ ଅବଦୁର ରେହମାନ, ସୟଦ ଅନସାରୀ, ଗୁଡୁ ମୁସଲିମ, ଏଭଳି ଅନେକ ନାଁ ଆସିଛି ସାମ୍ନାକୁ। ଏବେ ସିମ୍ ବକ୍ସ ଷଡ଼ଯନ୍ତ୍ର ପଛରେ କିଏ, ତା ପାଖରେ ପହଞ୍ଚିବା କମିଶନରେଟ୍ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।